ଚାଷୀଙ୍କ ପାଇଁ ଖୁସି ଖବର। 48 ଘଣ୍ଟାରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ଥିବା କହିଲା ପାଣିପାଗ ବିଭାଗ। କେରଳ ଉପକୂଳରେ ବୃଦ୍ଧି ପାଇଛି ମେଘ ସମୂହର ଘନତ୍ୱ। ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ତେବେ ଏଥିସହିତ ପଶ୍ଚିମ ବାୟୁର ସକ୍ରିୟତା ବାୟୁମଣ୍ଡଳର ମଧ୍ୟ ଯାଏଁ ବ୍ୟାପିଛି। ଏହା ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ତେବେ ଚାଷୀଙ୍କ ପାଇଁ ଖୁସି ଖବର। 48 ଘଣ୍ଟାରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ଥିବା କହିଲା ପାଣିପାଗ ବିଭାଗ। କେରଳ ଉପକୂଳରେ ବୃଦ୍ଧି ପାଇଛି ମେଘ ସମୂହର ଘନତ୍ୱ। ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ଏଥିସହ ପଶ୍ଚିମ ବାୟୁର ସକ୍ରିୟତା ବାୟୁମଣ୍ଡଳରେ ମଧ୍ୟ ଯାଏଁ ବ୍ୟାପିଛି। ଏହା ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। କବିତା, ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଖୁସି ଖବର ଆମେ କହିପାରିବା। ଯେଉଁ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି 48 ଘଣ୍ଟା ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅଧିକ ଅପଡେଟ୍ କ'ଣ କବିତା? ନିହାତି ଭାବରେ ନିବେଦିତା, ଦେଖନ୍ତୁ ଯାହା ବର୍ତ୍ତମାନର ଅପଡେଟ୍ ଆସିଛି ବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି, ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଯାହା ପୂର୍ବରୁ କୁହାଯାଇଥିଲା କି 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ, ତାହା ଟିକେ ବିଳମ୍ବ ହୋଇଛି। ଅର୍ଥାତ୍ ଆମେ କହିପାରିବା ଯାହା ବର୍ତ୍ତମାନର ଅପଡେଟ୍, ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ଏବଂ ଯାହା ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏବଂ କେରଳ ଉପକୂଳରେ ମେଘ ସମୂହର ଘନତ୍ୱ ବୃଦ୍ଧି ରହିଛି ଏବଂ ପଶ୍ଚିମ ବାୟୁର ସକ୍ରିୟତା ଏବଂ ମେଘ ସମୂହ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହା ପ୍ରଭାବରେ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି କେରଳ ଛୁଇଁବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆମେ ପୂର୍ବରୁ ଦେଖିଛେ କି କେରଳ ଯେତେବେଳେ ମୌସୁମୀ ଛୁଇଁଥାଏ ତାର 10 ଦିନ ପରେ, ଅର୍ଥାତ୍ ଆମେ ଯଦି କହିବା ଯଦି 48 ଘଣ୍ଟା ପରେ କେରଳ ଛୁଉଁଛି ମୌସୁମୀ ଏବଂ ପରବର୍ତ୍ତୀ 10 ଦିନ ପରେ ଆମେ କହିପାରିବା ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବ ଏବଂ ଯାହା ରହିଛି ଗୁଳୁଗୁଳି ବା ଯେଉଁ ଖରା ଯେତେ ମାତ୍ରାରେ ରହୁଛି ତା ଦେହରେ ବ୍ରେକ୍ ଲାଗିବ ବୋଲି ଯାହା ଆମେ ସମ୍ଭାବନା ରହିଛି ବା ଆମେ କହିପାରିବା। ଏବଂ ଯଦି କହିବା ପୂର୍ବରୁ ଯାହା ତଥ୍ୟ ରହିଛି, ଗତ ମାସ ମେ 29 ତାରିଖରେ ମୌସୁମୀ କେରଳ ଛୁଇଁଥିଲା ଏବଂ 2021ର ମଧ୍ୟ ଜୁନ 3ରେ ମୌସୁମୀ କେରଳ ଛୁଇଁଥିବା ବେଳେ 2020ରେ ସେମିତି ଜୁନ 1ରେ କେରଳରେ ତାର ଉପସ୍ଥିତି ଜାହିର କରିଥିଲା ମୌସୁମୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କହିବା କି ଏହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା କି ଆସନ୍ତା ଗତ 4 ତାରିଖରେ ଏହା ମୌସୁମୀ ଛୁଇଁବ, କେରଳ ଛୁଇଁବ, କିନ୍ତୁ ତାହା ହୋଇପାରିନଥିଲା ଯେହେତୁ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ଅବପାତ୍ର ରୂପ ନେଇଛି ଏବଂ ସେଥିପାଇଁ ସକ୍ରିୟ ସିଷ୍ଟମ ଯାହା ରହିଥିଲା ସ୍ୱାଭାବିକ ହୋଇପାରିନଥିଲା। ଆଉ ବର୍ତ୍ତମାନ ଯାହା ସ୍ଥିତି ରହିଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ଏବଂ ପରବର୍ତ୍ତୀ 10 ଦିନ ମଧ୍ୟରେ ଆମେ କହିପାରିବା କି ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମୌସୁମୀ ବାୟୁ। ଏଥିସହ ଯାହା ଆକଳନ କରାଯାଇଛି କି ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ଜୁନ୍ ମାସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପିକ୍କୁ ଯାଇ ସେପ୍ଟେମ୍ବର ଆଡକୁ ଏହା ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ନିବେଦିତା, ନିଶ୍ଚିତ ଭାବରେ କବିତା, ଯେଉଁ କଥା ଆପଣ କହୁଥିଲେ ଯେ 48 ଘଣ୍ଟା ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର 8-10 ଦିନ ପରେ ଓଡ଼ିଶା ଉପକୂଳ ଛୁଇଁବ ମୌସୁମୀ ବାୟୁ, ନିଶ୍ଚିତ ଭାବରେ ଇଏ ଚାଷୀଙ୍କ ପାଇଁ ଖୁସି ଆଣିଦେବ ଏବଂ ଚଳିତ ଥର ସ୍ୱାଭାବିକ ବର୍ଷା ରହିବ ଆମେ ଏହା ଆଶା କରିବା। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ, ଅଧିକ ସୂଚନା ଦେଉଥିଲେ।